ମୁଁ ଚାଲିଲି ଠାକୁରାଣୀ ଯାତ୍ରା ଦେଖିବାକୁ ବ୍ରହ୍ମପୁର। ସେଠି ମୋର ଗୋଟେ ଦିଦିଙ୍କ ଘରେ ବହୁତ ସାରା ସୁନ୍ଦର ସୁନ୍ଦର ଗଛ ଗୁଡାକ ଦେଖିଲି। ସେ ଗଛ ଗୁଡାକ ଦେଖି ନିଜକୁ ଆଉ ସମ୍ଭାଳି ପାରିଲିନି। ସବୁ ଘରେ ରଖିଛନ୍ତି ପାଣି ପାଇଁ। ତ ଟ୍ରେନରେ ଆଣିକିରି ସେ ଗଛକୁ ଆସିଲି। ବାରମ୍ବାର ଜରି ଭିତରେ ଦେଖୁଥାଏ ଗଛ ଗୁଡ଼ିକ ମୋର ଠିକ୍ ଅଛି କି ନାହିଁ। ତ ଏଇ ନୀଳ ଗଛରେ ଦେଖନ୍ତୁ, ଗୋଟେ କେତେ ସୁନ୍ଦର ଫୁଲ ଫୁଟି ଯାଇଛି। ତାକୁ ଆଣି 400 କିଲୋମିଟର ଘରେ ପହଞ୍ଚିଲା ପରେ ଗଛ ଗୁଡ଼ିକୁ ପୁଣି ଥରେ କାଢ଼ି ଭଲସେ ଦେଖିନେଲି। ତ ଗୋଟି ଗୋଟି କରି ସେ ଗଛ ଗୁଡ଼ିକ ଜରିରୁ ବାହାର କରି ବାହାର ରଖିଲି। ତାପରେ ସେ ଗଛକୁ ମୋତେ କିଛି ଦିନ ପାଣିରେ ପକେଇକି ରଖିବାର ଅଛି, କାହିଁକି ନା ଗଛଟା ଫାଷ୍ଟ ସତେଜ ହବାର ଅଛି। ତ ତାପରେ ମୁଁ ସେ ଗଛକୁ ଲଗେଇବି। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ଏ ଗଛ ଗୁଡ଼ିକ। ତ ସବୁ ଡିଜାଇନ ଚାରିଟା ଗଛ ମୁଁ ସେଠୁ ଆଣିଥିଲି। ତ ଏ ଗଛଟା ତ ବହୁତ ହି ସୁନ୍ଦର ଲାଗୁଛି। ତ ସେ ଗଛ ଗୁଡ଼ିକୁ ଫାଷ୍ଟ ମୁଁ ପାଣି ପଟରେ ପକେଇଦେଲି। ଗୋଟେ ଘରେ କାଚ ଗ୍ଲାସ୍ ଥିଲା, ତା ଦେହରେ ପାଣି ପକେଇକି ସେ ଗଛ ଗୁଡ଼ିକ ରଖିଦେଲି। ସେ ଗଛ ଗୁଡ଼ିକ ସତେଜ ହେଇଯିବା ପରେ ମୁଁ ତାକୁ ପଟ୍ ତିଆରି କରିକିରି ତା ଦେହରେ ମାଟି ଭରିକି ଏ ଗଛକୁ ଲଗେଇବି। ତ ଏମିତି ଗଛକୁ ପକେଇବା ଭିତରେ ମୋତେ ଟାଇମ୍ ନଥିଲା। 10 ଦିନ ପଡ଼ିକି ରହିଲା। ଦେଖନ୍ତୁ, ନୀଳ ଗଛଟା କେତେ ସୁନ୍ଦର ଲାଗୁଛି। ତ 10 ଦିନ ପରେ ଫାଇନାଲି ଏ ଗଛ ପାଇଁକି ମୁଁ ପଟ୍ ପ୍ରିପେୟାର କଲି। ପଟ୍ ପ୍ରିପେୟାର କରି ଗଛକୁ ଲଗେଇଲି। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି।